ଆନନ୍ଦପୁର ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟର 23ତମ ବାର୍ଷିକ ସଙ୍ଗୀତ ଉତ୍ସବ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବଡ଼ଦାଣ୍ଡ ମାଉସୀ ମାଙ୍କ ମନ୍ଦିର ନିକଟସ୍ଥ ସଭା ମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ରଣାଙ୍କ ସଂଯୋଜନାରେ, ବିଜୟ କୁମାର ସୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କର ଧର୍ମପତ୍ନୀ କୀର୍ତ୍ତିପ୍ରିୟା ବେହେରା, ବିଶେଷ ଅତିଥି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଶ୍ରୀଯୁକ୍ତ ମନୋଜ କୁମାର ପତି, ଓଏମ୍ସି ରିଜନାଲ ମ୍ୟାନେଜର ବାଙ୍ଗର, ଶ୍ରୀଯୁକ୍ତ ମିଲନ କୁମାର କର, ଓଏମ୍ସି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଢ଼ୀ, ରାଜସ୍ୱ ଅଧିକାରୀ ଆନନ୍ଦପୁର, ଶ୍ରୀଯୁକ୍ତ ବିକ୍ରମ କୁମାର ଭୂୟାଁ, ଭାରପ୍ରାପ୍ତ ଅଧିକାରୀ ଘସିପୁରା ପ୍ରମୁଖ ଯୋଗ ଦେଇଥିଲେ। ଓସ୍ତା ସମ୍ପାଦକ ପ୍ରଦୀପ ହାଚାରୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଶମ୍ଭୁନାଥ ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ନିଜ ବକ୍ତବ୍ୟରେ ଶାସ୍ତ୍ରୀୟ ଏବଂ ଓଡ଼ିଶୀ ଭଳି ନୃତ୍ୟ ଏବଂ ସଙ୍ଗୀତକୁ ଆମ କଳାକାରମାନେ ଉତ୍କଳ ପ୍ରଦେଶକୁ ଦେଶ ବିଦେଶରେ ନେଇ ପହଞ୍ଚାଇବା ସହିତ ଆନ୍ତର୍ଜାତୀୟ ସ୍ତରରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ପୁହାଣ ଏହି ଆନନ୍ଦପୁର ମାଟିମାର ମୀରା ଦାସ, ଅଶ୍ରୁମୋଚନ ମହାନ୍ତି ଆନ୍ତର୍ଜାତୀୟ ସ୍ତରରେ ଉତ୍କଳ ସମେତ ନିଜ ଗାଁ ମାଟି ଆନନ୍ଦପୁରକୁ ପରିଚିତ କରାଇଛନ୍ତି। ତେଣୁ ଆଜିର କୁନି କୁନି ନୃତ୍ୟଶିଳ୍ପୀମାନେ କାଲି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାମ ରଖିବେ। ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଶେଷରେ ଓସ୍ତା ସମ୍ପାଦକ ପ୍ରଦୀପ ହଜାରୀ ଧନ୍ୟବାଦ ଅର୍ପଣ କରିବା ପରେ ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।